ଆମେ ଖାସ କରିକରି ଛୁଆମାନଙ୍କ ଯେନ୍ତା ଲେଖା ଶୈଳୀ ଭଲ ହେଇପାରବା, ଛୁଆମାନେ ଯଦି ଆଗ୍ରହ ପ୍ରକାଶ କରିପାରିବେ ଯେନ୍ତା ମୋବାଇଲ ଫୋବାଇଲରେ ଟାଇମ୍ ତାଙ୍କର ବିତଉଛନ୍, ଏ ଲେଖାମାନ ମୋର ଗୋଟେ ଛୋଟ ପ୍ରୟାସ। ଆଉ ଏଇଟା ହେଉଛି ଆମର ଦୁଇ ନମ୍ବର ଭାଗ। ପହିଲା ଭାଗଟା ଆମେ 2020 ଡିସେମ୍ବରରେ ବାହାର କରିଥାଉ, ଏଇଟା ଦୁଇ ନମ୍ବର ଭାଗ। ଆଉ ଏଥର ଆମର ଅଧୀନରେ ଜଣେ ନୂଆ ସଦସ୍ୟ ଆମର ମେମ୍ବର ହିସାବରେ ଜଏନ୍ କଲେ, ସେ ହେଉଛନ୍ତି ଡକ୍ଟର ଦେବାଶିଷ ମହାପାତ୍ର। ସେ ଆଗକେ ଆମର ଏଇ ଏଡିସନ କାମଟାକି ତାକୁ ଅନୁଭବ। ଆମେ କିଛି ପୂର୍ବତନ ଛାତ୍ର ମିଶି ଗୋଟେ ସହେଲ ଅନୁଷ୍ଠାନ ବୋଲି ଅନୁଷ୍ଠାନରେ କରି ଲୋକମାନଙ୍କ ସେବା କରିବା ପାଇଁ, ସେବା କରିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଆଉ ଆମର ଏଇ ଯେଉଁ ମାଗାଜିନ୍ଟା ଦେଖୁଛନ୍ତି ମୋ କଲମ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁମାନଙ୍କର ଓ ଯୁବକମାନେ ଯେଉଁମାନେ ପାଠପଢ଼ା ଲାଇନ୍ ଛାଡ଼ିକି ତାଙ୍କର ମାନେ ଅଲଗା ଟାଇମ୍କୁ ବେକାର ୱେଷ୍ଟ କରୁଛନ୍ତି, ସେ ଟାଇମ୍କୁ କିଭଳି ଭାବରେ ୟୁଟିଲାଇଜ୍ କରିପାରିବେ ଓ ତାକୁ ଠିକ୍ ଭାବରେ ବ୍ୟବହାର କରିକି ନିଜର କବିତା, ଗଳ୍ପ ଓ ପ୍ରବନ୍ଧ ମାଧ୍ୟମରେ ନିଜର ଭାବନାକୁ ପ୍ରକାଶ କରିପାରିବେ, ଓ ଏହା ମାଧ୍ୟମରେ ଆମେ ସମାଜରେ ଏକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ସଏଲ ସଂସ୍ଥାକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, କାରଣ ସେମାନଙ୍କର ଯେତେ ପ୍ରକାର କାର୍ଯ୍ୟକ୍ରମ ସବୁ କରାଯାଉଛି ସେଇଟା ଲୋକହିତକର କାର୍ଯ୍ୟକ୍ରମ। ସେମାନେ କୋଭିଡ୍ ସମୟରେ ଯେଉଁ ପ୍ରକାର ଇନିସିଏଟିଭ୍ ସବୁ ନେଇଛନ୍ତି, ଯେଉଁଟାକି ବଡ଼ ବଡ଼ ଅର୍ଗାନାଇଜେସନ୍ ମଧ୍ୟ କରିପାରିନାହାନ୍ତି, ତେଣୁ ମୁଁ ସେମାନଙ୍କୁ ମୋ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ସମାଜ ପାଇଁ ଏତେ କରିପାରୁଛନ୍ତି। ଜଣେ ସମାଜ ବିଜ୍ଞାନୀ ଭାବରେ ସେମାନଙ୍କର ସମାଜ ପ୍ରତି ଯେଉଁ ନୈତିକ ଦାୟିତ୍ୱ ରହିଛି ସେମାନେ ତାକୁ ପାଳନ କରିପାରୁଛନ୍ତି। ଆଉ ସଏଲ ସଂସ୍ଥା ଆମରି ପୂର୍ବତନ ଛାତ୍ରମାନଙ୍କୁ ନେଇକି ଗଢ଼ା ହେଇଛି। ଆମର ଅଂଶୁମାନ ଯିଏ ଏଠାର ପୂର୍ବତନ ଛାତ୍ର, ସେ ଏଥିରେ ମୁଖ୍ୟ ଦାୟିତ୍ୱ ନେଉଛି ଏବଂ ବହୁତ ଜଣ ଛାତ୍ରମାନଙ୍କୁ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏଥିରେ ସାମିଲ କରିପାରିଛି। ତେଣୁ ଏହା ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସଏଲ ସଂସ୍ଥା ତରଫରୁ ସେମାନେ ପିଲାମାନଙ୍କୁ ମାସ୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ ଛାତ୍ରଛାତ୍ରୀମାନଙ୍କୁ ଓରିଏଣ୍ଟେସନ୍ ଏବାଉଟ୍ ସାନିଟେସନ୍ ଏବଂ ସେମାନଙ୍କୁ ସାନିଟାଇଜର୍ ଡିଷ୍ଟ୍ରିବ୍ୟୁସନ୍, ଖାତା କଲମ ଇତ୍ୟାଦି ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତା କରି ସେମାନଙ୍କୁ ପୁରସ୍କାର ଦେଇଛନ୍ତି ଏବଂ ସେମାନଙ୍କର ନୈତିକ ମୂଲ୍ୟବୋଧକୁ ଅଧିକ ପ୍ରୋତ୍ସାହିତ କରିଛନ୍ତି, ଯେମିତି ସେମାନେ ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ହୋଇ ବାହାରିପାରିବେ। ଏବଂ ତା ଛଡ଼ା ସେମାନଙ୍କର ଏଇଟା ସବୁଠୁ ଭଲ ଇନିସିଏଟିଭ୍ ହେଉଛି ମୋ କଲମ, ଗୋଟେ ଶିଶୁ ପତ୍ରିକା, ଯେଉଁଟାକି ମାନେ ବହୁତ ଭଲ ଭାବରେ ପ୍ରଥମ ସଂସ୍କରଣ ଅପେକ୍ଷା ଦ୍ୱିତୀୟ ସଂସ୍କରଣ ଆହୁରି ଭଲ ହୋଇଛି ଏବଂ ତୃତୀୟ ସଂସ୍କରଣ ତାଠୁ ଅଧିକ ଭଲ ହେବ। ଏବଂ ମୁଁ ଆଶା କରୁଛି ଯେ ଏହା ଅନ୍ଇଣ୍ଟରପ୍ଟେଡ଼ଲି ବିନା କିଛି ବାଧାବିଘ୍ନ ଭିତରେ ଦେଇକି ଏହା ପ୍ରତି ସଂସ୍କରଣ ଗୁଡ଼ିକ ଠିକ୍ ଭାବରେ ବାହାରୁ ଏବଂ ଅଧିକରୁ ଅଧିକ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ମାନେ ନିଜର ଲେଖା ଦେଇ କଣ୍ଟ୍ରିବ୍ୟୁଟ୍ କରନ୍ତୁ ଏବଂ ସମାଜରେ ଗୋଟେ ଆୱାରନେସ୍ ଏବଂ ସମାଜରେ ଲୋକମାନଙ୍କୁ କେମିତି ଲୋକହିତକର କାମ କରାଯିବ ଏବଂ ବିଭିନ୍ନ ପ୍ରକାର ଇସ୍ୟୁ ବେସ୍ଡ ଆଉ ସାମାଜିକ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦେଇକି କେମିତି ସେସବୁର ସମାଧାନ କରାଯାଇପାରିବ ସେଇ ଦିଗରେ କାମ କରିପାରନ୍ତୁ। ଏବଂ ଏହା ଏକ ଗୋଟେ ସାର୍ବଜନୀନ ଭାବରେ ଏହା ଏକ ଆଦୃତ ପତ୍ରିକା ହେବ ଏବଂ ମୋର ଇଚ୍ଛା ଯେ ମାନେ ସଏଲ ସଂସ୍ଥା ତରଫରୁ ମୁଁ ଏତିକି କହିବି ଯେ ଏହା ଯେମିତି ମାନେ କେବଳ ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ଜାଗାକୁ ମାନେ ସ୍ପ୍ରେଡ଼ ହେବ ଏବଂ ଏହା ସମସ୍ତଙ୍କ ଦ୍ୱାରା ଆଦୃତ ହେବ ଏବଂ ଏହାର ବହୁତ କିଛି ମାନେ ମୂଲ୍ୟାୟନ ଏବଂ ତା'ର ମୂଲ୍ୟବୋଧ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ବୁଝିପାରିବେ।